ଗୋଟିଏ ଦିନ ଜାସୁସ ମେହୁଲ ତାର ଜ୍ୟାକେଟ ଟୋପି ଆଉ ରବର ଜୋତା ପିନ୍ଧିକି ଜଙ୍ଗଲରେ ବୁଲୁଥିଲା। ସେହି ସମୟରେ ତାର ନଜର ଗୋଟିଏ ପୁରୁଣା ମହଲ ଉପରେ ପଡ଼ିଲା। ସେ ମହଲ ଭିତରକୁ ଗଲା ଆଉ ଚାରିଆଡ଼େ ଦେଖିବାକୁ ଲାଗିଲା। ସେ 3ଟି କବାଟ ପାଖରେ ଆସିକି ଦେଖିଲା। ପ୍ରଥମ କବାଟରେ ଉଚ୍ଚ ତାପମାତ୍ରା, ଦ୍ୱିତୀୟ କବାଟରେ ଗଭୀର କୁଅମ ଅଛି, ତୃତୀୟ କବାଟରେ ଉଚ୍ଚ ବିଜୁଳି ମାରୁଛି। କମେଣ୍ଟ ମାଧ୍ୟମରେ କୁହ ମେହୁଲକୁ କୋଉ ବାଟ ବାଛିବା ଦରକାର। କାହିଁକିନା ସେ ରବର ଜୋତା ପିନ୍ଧିଛି, ବିଜୁଳି ଦାଉରୁ ରକ୍ଷା ପାଇବ।